ନବରଙ୍ଗପୁର ଜିଲ୍ଲାରୁ କର୍ଣ୍ଣାଟକ ରାଜ୍ୟକୁ ହେଉଥିଲା ଶ୍ରମିକ ଚାଲାଣ। କୋରାପୁଟ ଟାଉନ ପୋଲିସ ପକ୍ଷରୁ ଅଟକ ପରେ ଯାଞ୍ଚ ଚାଲିଛି। କୋରାପୁଟ ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀମାନେ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ସମୟରେ ରାଜ୍ୟ ବାହାରୁ ବସ୍କୁ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲା। ପରବର୍ତ୍ତୀ ସମୟରେ 8,000 ଟଙ୍କା ଜରିମାନା କାଟିଥିଲା। ଗାଡ଼ି ଭିତରେ ଯୁବତୀମାନେ ବସିଥିବାକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ କୋରାପୁଟ ଟାଉନ ଥାନା ପୋଲିସକୁ ଖବର ଦେଇଥିଲା ଆଞ୍ଚଳିକ ପରିବହନ ବିଭାଗ। ପରବର୍ତ୍ତୀ ସମୟରେ କୋରାପୁଟ ଟାଉନ ଥାନା ପୋଲିସ ପକ୍ଷରୁ ଗାଡ଼ିଟିକୁ ଅଟକ ରଖାଯାଇଛି।